କ'ଣ ଖାଉଛୁ ମା? କ୍ଷୀର ରୁଟି। ହଁ, କାଇଁ ତ ଚିନି କେତେ ପକେଇଛୁ? 2 କିଲେ। ସେ ଦେଖାଯାଉଛି ଉପରେ ଉପରେ ପୁରା ଚିନି। ଖାଲି କ୍ଷୀର। ସାଙ୍ଗମାନେ, ମୋ ମା ଆକୁ ଡାଇବେଟିସ୍ ଛକା ମାଇଲାଣି, 400 500 ପାର, କିନ୍ତୁ ତା ଚିନି ଖାଇବା କମୁନି। ମୋ ପାଇଁ ବଢ଼ିଆ ବଢ଼ିଆ ଆଳୁ ଭାଜି ଦେଇଛି। ଏଇ ସନ୍ତୁଳା ହେଇଛି। କହିଲଟା ମା, କ'ଣ କ'ଣ ସନ୍ତୁଳା ପକେଇଛୁ କରୁଛୁ? ଆଳୁ, ବାଇଗଣ, ବନ୍ତଳ କଦଳୀ, ଟମାଟୋ। ଆଳୁ, ବାଇଗଣ, ମନ୍ତ୍ର କଦଳୀ ପଡ଼ି। ଇଏ ଇଏ ହେଲା ପଖାଳ, ଇଏ ହେଲା ପୋଇ ଭଜା। ଆଉ ମୁଁ ବି ଏଠି ବସିଛି, ମାଆଙ୍କ ପାଖରେ ବସିକିନା ମୁଁ ବି ପଖାଳ ଖାଇବା ଷ୍ଟାର୍ଟ କରୁଛି। ଆଉ ଆପଣମାନେ ବି, ଆଶା କରୁଛି ଆପଣମାନେ ବି ଖାଇବେ, ଖାଆନ୍ତୁ ବି। ଯେତେ ପଖାଳଟା ହେଉଛି ଆମର କ'ଣ ନା ଦୈନନ୍ଦିନ ଓଡ଼ିଆଙ୍କ ଖାଦ୍ୟ। ତେଣୁ ପଖାଳ ଯେତେ ପର୍ଯ୍ୟନ୍ତ ଅଛି ଜିନ୍ଦାବାଦ। ପେଟରେ ପଖାଳ ଦୁଇଟା ପଡ଼ିଗଲେ ଆଜି ଦିନମାନ କି ଜଣା ପଡ଼ିବନି। ତାପରେ ସେ ଆମର ବୁଦ୍ଧିଆ ଭାଇ ଆସିବ, ତାର ଟ୍ରାକ୍ଟରଟି ଧରି ବିଲଟା ହଳ ବୁଲିବ। ଆମେ ସେ ଭିଡ଼ିଓ ବି କରି ଛାଡ଼ିବା। ଦେଖିବା କ'ଣ ଲଗା ହେଉଛି ଅତିକ୍ରମ। ଆଉ ମା, କ'ଣ କହ? ହଁ, କହୁନୁ। ଶୀଘ୍ର ଚାକିରି ଢୁଁଢ ଚାକିରି କର ଓ ଜମି ବାଡ଼ି କ୍ଷେତ ବାଡ଼ି କାମ ଛୋଡ଼। ବୁଝିଲ? ମୋ ମା ଭାରି ଇଚ୍ଛା, ତୁ ଚାକିରି କର, ଚାକିରି କର। ଆଉ କ'ଣ? ଆଉ ଲୋକ ଚାକିରି କରିକି ବି ଆସି ଆମେ ସାଇଣ୍ଟିଷ୍ଟ ସବୁ ଆସିକିନା ବିଲରେ ଧାନ ରୋଇଲେଣି। ହଉ ଫ୍ରେଣ୍ଡସ୍, ଖାଇସାରି ଖାଇସାରି ପୁଣି ଆପଣମାନଙ୍କ ପାଖକୁ ପୁଣି ଫେରିବି କିଛି ସମୟ ପରେ।